ଓଡ଼ିଆ ସମାଜ ତରଫରୁ ଉତ୍କଳ ଦିବସର ସେଲିବ୍ରେସନ୍ କରାଯାଉଛି ଏବଂ ମୁଁ ବହୁତ ଉତ୍ସାହିତ ଯେ ମୋତେ ମଧ୍ୟ ନିମନ୍ତ୍ରିତ କରାଯାଇଛି। ମୁଁ ସେଥିପାଇଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କରି ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ ଏଠି ବହୁତ ବଡ଼ ପ୍ଲାଟଫର୍ମରେ କାଲି ଏକ୍ଜିବିଟ୍ କରାଯିବ, ଯେଉଁଥିରେ କି ଓଡ଼ିଶାର ଯେଉଁ ସ୍ପେଶାଲି ଯେଉଁ କ୍ରାଫ୍ଟସ୍ ଅଛି ସେ କ୍ରାଫ୍ଟସ୍କୁ ନେଇକରି କାଲି ଗୋଟେ ଏକ୍ଜିବିସନ୍ କରାଯାଉଛି ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟକୁ। ଏବଂ ସେଇଟା ଗୋଟେ ଅତ୍ୟନ୍ତ ଖୁସିର ଖବର ଯେ ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଏଠି ଏକ୍ଜିବିଟ୍ କରାଯାଉଛି। ଏବଂ ତା ସହିତ ଆମର କାଲି ମଧ୍ୟ ବାଲୁକା ଚିତ୍ରକଳାର ମଧ୍ୟ ଗୋଟେ ପ୍ରଦର୍ଶନ କରାଯିବ। ଏବଂ ଏଠି ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ତରଫରୁ ମଧ୍ୟ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆରେଞ୍ଜ କରିଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଓଡ଼ିଶାର ସଂସ୍କୃତିକୁ ପରମ୍ପରାକୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିବ। ଆମେ ଅତ୍ୟନ୍ତ ଉତ୍ସୁକ, ଆମ ସମସ୍ତ ସଦସ୍ୟଗଣ ବି ଭାରି ଉତ୍ସୁକ, କାରଣ ବିଦେଶ ମାଟିରେ ଆଫ୍ଟର ଗ୍ରୀନ୍ ଜୋନ୍ ହେବା ପରେ ଏଇଟା ଗୋଟେ ପ୍ରଥମ ପର୍ବ ଯେଉଁଟାକୁ ଆମେ ପାଳନ କରିବାକୁ ଯାଉଛୁ। ଆଉ ଏଇଥିରେ ସବୁଠୁ ଉତ୍ସାହର କଥା ହେଲା ଯେ ଗୋଟେ ଆମର ଯେଉଁ ଓଡ଼ିଶାର ସଂସ୍କୃତି ଆଉ ବାହାରିନ୍ର ସଂସ୍କୃତିର ଯୁଗଳବନ୍ଦୀ ହେବାକୁ ଯାଉଛି। ଆମ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଆମ ଓଡ଼ିଶୀ ଫେମସ୍ ଓଡ଼ିଶୀ ଡ୍ୟାନ୍ସର ଯିଏ ଡ୍ୟାନ୍ସ ଗୁରୁ ଗଜେନ୍ଦ୍ର ପଣ୍ଡା ମାଧ୍ୟମରେ ଆଉ ଏଇ ଉତ୍ସବରେ ଆମେ ଆମ ଓଡ଼ିଶାର କଳା ସଂସ୍କୃତି ସହିତ ଆମର ଓଡ଼ିଶାର ଯେଉଁ ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, କ୍ରାଫ୍ଟସ୍ ଅଛି, ଆମର ଯେଉଁ ୱିପ୍ସ ଅଫ୍ ଓଡ଼ିଶା ଅଛି ତା'ର ବି ପ୍ରଦର୍ଶନୀ କରିବାକୁ ଯାଉଛୁ। ଆହୁରି ସବୁଠୁ ବଡ଼ ଗର୍ବର କଥା ହେଲା ଯେ ଆମର ଭାରତୀୟ ଦୂତାବାସର ଯେଉଁ ଇଣ୍ଡିଆନ୍ ଆମ୍ବାସଡ଼ର ଛଡ଼ା 7ଟି ଦେଶର ରାଷ୍ଟ୍ରଦୂତ ବି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ବାହାରିନୀ ମିନିଷ୍ଟରମାନଙ୍କ ସହିତ, ଯେଉଁଟା ଆମ ପାଇଁ ବହୁତ ଗର୍ବର କଥା। ଗଜେନ୍ଦ୍ର ପଣ୍ଡା ଭୁବନେଶ୍ୱର କ୍ରୀଡ଼ାର ନିର୍ଦ୍ଦେଶକ, ଭାରି ଖୁସିର କଥା। ମୁଁ ଏବଂ ମୋର ଚାରିଜଣ ବରିଷ୍ଠ ନୃତ୍ୟଶିଳ୍ପୀ ଆସିଛନ୍ତି ବାହାରିନ୍ ଓଡ଼ିଆ ସମାଜର ନିମନ୍ତ୍ରଣ କ୍ରମେ। ଏଠି ଆମେ ଏକ ବିଶାଳ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବୁ, ଯେଉଁଠି ବାହାରିନ୍ରେ ଏବଂ ବିଭିନ୍ନ ବାହାରିନ୍ର ଆଖପାଖ ଅଞ୍ଚଳରେ ଥିବା ହଜାର ହଜାର ସଂଖ୍ୟାରେ ଓଡ଼ିଆ ବନ୍ଧୁମାନେ ସେଠି ଯୋଗ ଦେବେ ଏବଂ ବିଭିନ୍ନ ଦେଶର ଆମ୍ବାସାଡ଼ରମାନେ ଯୋଗ ଦେବେ। ସେଠି ଆମେ ଆମ ଓଡ଼ିଶାର ନୃତ୍ୟ ସଙ୍ଗୀତ ପରିବେଷଣ କରିବୁ। ବିଶେଷ କରି ଏଠି ଆମେ ଗଣନାୟକଙ୍କ ଉପରେ, ଗଣେଶଙ୍କ ଉପରେ ଗୋଟିଏ ନୃତ୍ୟ ଏବଂ ମହାଲକ୍ଷ୍ମୀଙ୍କ ଉପରେ ନୃତ୍ୟ ଏବଂ ଗ୍ଲୋବାଲ୍ ୱାର୍ମିଂ ଉପରେ ଏକ ନୃତ୍ୟ, ତିନି ଚାରୋଟି ନୃତ୍ୟ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ, ଏଠି ପରିବେଷଣ କରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ନିଶ୍ଚିତ ଭାବରେ ଆକୁ ଦେଖିବେ, ଆକୁ ଜମା ମିସ୍ କରିବେ ନାହିଁ। ନମସ୍କାର।